କୋରାନ ବାଇବେଲ ପଢାଇବେ କି ବିଘ୍ନରାଜ? ଚଳିତ ଗଣେଶ ପୂଜା ଅବସରରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ପୂଜା ମଣ୍ଡପ ସାଜସଜା କରିବା ସହିତ ଏକ ପୂଜା ମଣ୍ଡପରେ ସବକା ମାଲିକ ଏକ ହେର ବାର୍ତ୍ତା ସମାଜକୁ ଦେବା ପାଇଁ ବିଘ୍ନରାଜ ମୂର୍ତ୍ତିକୁ ମୁସଲମାନ, ଖ୍ରୀଷ୍ଟିଆନ ଓ ହିନ୍ଦୁ ରୂପ ଦେଇ ପୂଜାର୍ଚ୍ଚନା କରୁଥିଲେ। ଏହାକୁ ଦେଖି କିଛି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ହିନ୍ଦୁ ଭଗବାନଙ୍କ ମୂର୍ତ୍ତିକୁ ବିକୃତ କରି ହିନ୍ଦୁ ଦେବତାଙ୍କର ଅପମାନ କରିଛନ୍ତି, ଯାହା ମାଲକାନଗିରିବାସୀଙ୍କ ମନରେ ଆଘାତ ଦେଇଛି କହିବା ସହିତ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଆମେ ଯେତେବେଳେ ଜାଣିଲୁ ଯେ ଏକ ପ୍ରକାର ବିବାଦୀୟ ଦୃଷ୍ଟିକୋଣରୁ ଗଣେଶଙ୍କୁ ସେଠି ସ୍ଥାପନ କରାଯାଇଛି, ଏ ବିଷୟରେ ଆମେ କମିଟିକୁ ମଧ୍ୟ ପ୍ରଥମେ କିଛି ଜଣାଇଥିଲୁ, କିନ୍ତୁ ବିଶେଷ କିଛି ଯେହେତୁ ସେଠି ଆଗ୍ରହ ଜଣାପଡ଼ିଲାନି, ଆମେ ପୋଲିସ ପ୍ରଶାସନର ସହାୟତା ନେଇଥିଲୁ ଏବଂ IIC ହସ୍ତକ୍ଷେପ ପରେ ବର୍ତ୍ତମାନ ସେଠି ସେ ମୂର୍ତ୍ତିଗୁଡ଼ିକୁ ସେମାନେ ଘୋଡ଼ାଇ ଦେଇଥିବା ଆମେ ଖବର ପାଇଛୁ। ଆଶା କରୁଛୁ ଭବିଷ୍ୟତରେ ଏ ପ୍ରକାର ମାନେ ବିକୃତି ବା ମାନସିକତା ଦୃଷ୍ଟିକୋଣରୁ ବା ଅନ୍ୟାନ୍ୟ ଧର୍ମ ଏକ ଦୃଷ୍ଟିକୋଣରୁ ହିନ୍ଦୁ ଧର୍ମର ଠାକୁରମାନଙ୍କୁ ନ କରନ୍ତୁ, ବିକୃତ ନ କରିବା ଆବଶ୍ୟକତା ରହିଛି ବୋଲି ଆମେ ଆଶା କରୁଛୁ। ବିଚାର ହେଉଛି ଏହା ଯେ ଆମର ହିନ୍ଦୁ ଧର୍ମର ଯେଉଁ ଭଗବାନ ଅଛନ୍ତି ସେ କେବେ କୌଣସି ଅନ୍ୟ ଧର୍ମର ପୋଷାକ ପିନ୍ଧିନଥିଲେ, ପିନ୍ଧିବାର ବ୍ୟବସ୍ଥା ନୁହଁ। ସେଠି ଯଦି ସେମାନେ ଅନ୍ୟ ଠାକୁରଙ୍କୁ ରଖିକରି ଯଦି ପୂଜା କରୁଛନ୍ତି, ସେମାନଙ୍କର ବିଭିନ୍ନ ଧର୍ମଗୁରୁ ପଛରେ ଶିରିଡ଼ି ସାଇବାବାଙ୍କର ମୂର୍ତ୍ତିର ମାନେ ଫଟୋ ରଖିଥିଲେ, ଏଥିପାଇଁ ତ ଆମେ କୌଣସି ଆପତ୍ତି ଜଣାଇନୁ। ତେଣୁକରି ସେମାନଙ୍କର ଧାର୍ମିକ ଦୃଷ୍ଟିକୋଣରୁ ଏଇଟା ନିଶ୍ଚିତ ଆଘାତ ଦେଇଛି, ଯେହେତୁ ସେମାନେ ଅନ୍ୟ ଧର୍ମର ବସ୍ତ୍ରଗୁଡ଼ିକ ସେମାନେ ପିନ୍ଧିଛନ୍ତି। ଗଣେଶ କୌଣସି ଦୃଷ୍ଟିକୋଣରୁ ସେ ପ୍ରକାର ବସ୍ତ୍ର ପିନ୍ଧୁନାହାନ୍ତି। ଯଦି ସେମାନଙ୍କ ଲାଗୁଛି ଯେ ଗଣେଶ ସେ ଦୃଷ୍ଟି ପିନ୍ଧୁଛନ୍ତି, ତାହେଲେ ଯଦି କୌଣସି ଜାଗାରେ ଉପାଖ୍ୟାନ ଅଛି ତାହେଲେ ସେ ଆମକୁ ଦେଖାଇ ଦେଇପାରିବେ, କିନ୍ତୁ ହିନ୍ଦୁ ଧର୍ମରେ କୌଣସି ଜାଗାରେ ଠାକୁର ଏ ପ୍ରକାର ବସ୍ତ୍ର ପିନ୍ଧନ୍ତି ନାହିଁ। ପୋଲିସର ହସ୍ତକ୍ଷେପ ପରେ ପୂଜା ମଣ୍ଡପରୁ ହଟିଲା ମୂର୍ତ୍ତି। ଅପରପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ପିଲାମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ, କିନ୍ତୁ କିଛି କଲ୍ଚର ହିନ୍ଦୁ ବୋଲାଉଥିବା ଲୋକ ଏହାକୁ ବିରୋଧ କରି ପରିସ୍ଥିତି ଅଶାନ୍ତ କରିବାକୁ ଚାହୁଁଛନ୍ତି। ମହାତ୍ମା ଗାନ୍ଧି ଯେଉଁ ଭଜନ ଲେଖିଥିଲେ ସେଥିରେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନମତି ଦେ ଭଗବାନ ଏହା ଲେଖିଥିଲେ, ବୋଧହୁଏ ସେମାନେ ଏହା ଜାଣିନାହାନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ମାଲକାନଗିରି ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା, ଏଠି ସବୁ ସମ୍ପ୍ରଦାୟ ଲୋକ ସବୁ ସମ୍ପ୍ରଦାୟ ସହିତ ମିଳିମିଶି ରହୁଛନ୍ତି, ସବୁ ପ୍ରକାର ପର୍ବପର୍ବାଣୀରେ ସମସ୍ତ ସମ୍ପ୍ରଦାୟ ସହିତ ମିଳିମିଶି ପର୍ବପର୍ବାଣ ପାଳୁଛନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ, ଗତ 2 ବର୍ଷ ହୋଇନଥିଲା କରୋନା ପାଇଁ, ଏହି ବର୍ଷ ମଧ୍ୟ ସବୁ ସମ୍ପ୍ରଦାୟକ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଅନ୍ୟାନ୍ୟ ସବୁ ସମ୍ପ୍ରଦାୟ ଲୋକ ମଧ୍ୟ ମିଶିକରି ଏହି ପୁରୁଣା ମେଡ଼ିକାଲ ଛକରେ ଦୀର୍ଘ 15 ବର୍ଷ ଯେମିତି ପୂଜା କରୁଥିଲେ, ଏହି ବର୍ଷ ମଧ୍ୟ ପୂଜା କରୁଛନ୍ତି। ଏବଂ ସୋସାଇଟି ଗୋଟେ ଅଲଗା ପ୍ରକାର ମେସେଜ୍ ଦେବା ପାଇଁ ଚିନ୍ତା କରୁଥିଲେ, ଯେ ସବକା ମାଲିକ ଏକ ଲେଖା ହୋଇଥିଲା, ସେହି କଥାକୁ ନ ବୁଝି କେତେକ ଗାଢ଼ ହିନ୍ଦୁ ବୋଲି କହୁଥିବା ଲୋକମାନେ ସେମାନେ କି ପିଲାମାନଙ୍କର ମେସେଜ୍କୁ ଅଲଗା ଭାବରେ ଚିତ୍ରଣ କରି ତାଙ୍କୁ ନେଗେଟିଭ୍ ଥିଙ୍କିଂ ନେଇ ତାଙ୍କୁ ହଇରାଣ କଲେ ଏବଂ ଥାନାପିଣ୍ଡାରେ ନେଇକି ବସାଇଲେ, ଯାହାଦ୍ୱାରା କି ପିଲାମାନଙ୍କ ମନୋଭାବ କମିଗଲା। ଏଇଟା ପାଇଁ ଆମେ ତୀବ୍ର ବିରୋଧ କରୁଛୁ, ଏହିପରି ମନୋଭାବ ନ ରହୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଏଠି କାହାର ମନକୁ, କାହାର ଧର୍ମକୁ ଆକ୍ଷେପ କରି କିଛି କରାହେଉନାହିଁ, କାହାକୁ ବାଧିଲା ପରି କୌଣସି ମାନେ ଚିନ୍ତାଧାରା ବି କରାଯାଇନାହିଁ। ସେଥିପାଇଁ ସେମାନଙ୍କୁ ଅନୁରୋଧ କରୁଛୁ, ଏହିସବୁ ଚିନ୍ତାଧାରାକୁ ସେମାନେ ନେଗେଟିଭ୍ ନ ନେଇକି ପଜିଟିଭ୍ ନିଅନ୍ତୁ। ଯେମିତିକି ଅଛି, ଈଶ୍ୱର ଆଲ୍ଲାହ ତେରେ ନାମ ସବକ ସନମତି ଦେ ଭଗବାନ, ୟାର ମାନେ ଅବଶ୍ୟ ବୋଧହୁଏ ସେମାନେ ଜାଣିନାହାନ୍ତି। ଏଇ ଯେଉଁ ଗତକାଲି ଗଣେଶ ପୂଜା ଆମର ମାଲକାନଗିରିରେ କରିଥିଲୁ, ଆମେ ଦୀର୍ଘ 15 ବର୍ଷ ଧରି କରୁଛୁ, କିନ୍ତୁ କେବେ ଏମିତି ଫିଲିଂ ଆସିନାହିଁ। କାଲି ଯେଉଁ ପ୍ରକାର ଏମିତି ମାଲକାନଗିରିରେ ହେଲା, ଯେଉଁକି ଥାନାରେ ଡାକି ନେଇକରି କହିଲେ କି ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନର ଆକାର ଦେଇଛ, ଏ ଫିଲିଂଟା ଆମର କେବେ ନଥିଲା। କି ଆମ ଭାଇଚାରା ହିସାବରେ ମାଲକାନଗିରିରେ ରହୁଛୁ, ସବୁ ମିଶିକି ରହୁଛୁ, ତାଙ୍କର ପର୍ବପର୍ବାଣୀରେ ଆମେ ଯାଉଛୁ, ଆମର ପର୍ବପର୍ବାଣୀରେ ତାଙ୍କେ ଯାଉଛନ୍ତି, ତାଙ୍କର ମତ ମାଟି ହେଲେ ଆମେ ଯାଉଛୁ, ଆମେ ମତ ମାଟି ହେଲେ ଆମେ ଆସୁଛୁ। ହେଲେ ମଧ୍ୟ ଏ ଫିଲିଂଟା ଯେଉଁମାନେ କରିଛନ୍ତି, ତାଙ୍କର ଭୁଲ ଭାବନା କି ନେଗେଟିଭ୍ ଭାବନା, ଆମର ସେ ଭାବନାରେ ଆମେ କିଛି କରିନୁ ଏବେ ଯାଏଁ। ଯେଉଁଟା କରୁଛୁ ଆମେ ସବୁ ଭାଇଚାରା ମିଶିକି ରହିବା ବୋଲି ଭାବିକିରି କହୁଛୁ, ଏତିକି କହି ଧନ୍ୟବାଦ। ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।